କରାଲ ଭୁବନ ବ୍ଲକ ଅନ୍ତର୍ଗତ ଭୂଷଳ ପଞ୍ଚାୟତରେ ଭୋଟ ବାକ୍ସ ଲୁଟ୍ ଭୂଷଳ ପଞ୍ଚାୟତର କୀର୍ତ୍ତନପୁର ବୁଥର ଦୁଇଟି ଭୋଟ ବାକ୍ସ ଲୁଟି ନେଇଛନ୍ତି ଦୁର୍ବୃତ୍ତ ପୁଲିଂ ପାର୍ଟି ଭୋଟ ବାକ୍ସରେ ଭୁବନ ବ୍ଲକକୁ ଆସୁଥିବା ବେଳେ କିଛି ଯୁବକ ସଂଘବଦ୍ଧ ହୋଇ ସେମାନଙ୍କୁ ଆକ୍ରମଣ କରିଥିଲେ ଗାଡ଼ିରେ ଥିବା ପୁଲିଂ କର୍ମଚାରୀଙ୍କୁ ଆକ୍ରମଣ ସହ ଭୟଭୀତ କରିବା ସହ ଭୋଟ ବାକ୍ସ ଛଡ଼ାଇ ନେଇ ଚାଲିଯାଇଥିଲେ ଏନେଇ ଅଭିଯୋଗ ପରେ ପୁଲିସର ତନାଘନା ଆରମ୍ଭ ହୋଇଛି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ ପ୍ରତାପ କେତେବେଳେ ଏହି ଘଟଣା ଘଟିଛି ହଁ ମଧୁ ଦେଖନ୍ତୁ ଏଇ 15 ମିନିଟ୍ ପୂର୍ବରୁ ଏଇ ଘଟଣା ଘଟିଛି ଏବଂ ଏଇଟା 3 ନମ୍ବର ଜୋନ୍ ରହୁଛି ଭୁବନ ବ୍ଲକର 3 ନମ୍ବର ଜୋନ୍ ରହୁଛି ଏବଂ ଭୂଷଳ ପଞ୍ଚାୟତର କୀର୍ତ୍ତନପୁର ପ୍ରାଥମିକ ବିଦ୍ୟାଳୟର ବୁଥ ରହିଥିଲା ଏବଂ ବୁଥର ସରିଯାଇଥିଲା ଏବଂ କାଉଣ୍ଟିଂ ମଧ୍ୟ ସରିଯାଇଛି ଏବଂ ସେମାନଙ୍କର ଯେଉଁ ପ୍ରିଜାଇଡିଂ ଅଫିସର ପୁଲିଂ ପାର୍ଟି ରହିଛନ୍ତି ତାକୁ ପ୍ୟାକିଂ କରିକି ଭୋଟ ବାକ୍ସକୁ ନେଇକି ଭୁବନ ବ୍ଲକ ଅଭିମୁଖେ ଆସୁଥିଲେ ତେବେ କୀର୍ତ୍ତନପୁର କିଛି ଦୂରରେ ଏକ ବୁଲାଣି ରାସ୍ତା ରହିଛି ବୁଲାଣି ରାସ୍ତା ଅଚାନକ କିଛି ଦୁର୍ବୃତ୍ତ ଆସିକି ତାଙ୍କ ଗାଡ଼ିରୁ ଜବରଦସ୍ତ ଛଡ଼ାଇ ନେଇଥିଲେ ଭୋଟ ଦୁଇଟି ବାଲଟ ବକ୍ସକୁ ନେଇଯାଇଥିବା ଯାହା ଜଣାପଡ଼ିଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏସପି ବସନ୍ତ ପାଣିଗ୍ରାହି ପହଞ୍ଚିଛନ୍ତି ପୋଲିସ ଫୋର୍ସ ପହଞ୍ଚି ଛାନଭିନ ଆରମ୍ଭ ହୋଇଛି କିଏ ନେଇଛନ୍ତି ଏବଂ କିଭଳି ସ୍ଥିତିରେ ନେଇଛନ୍ତି ଯାହା ଆମେ ଏସପିଙ୍କ ସାଥିରେ ଏବେ କଥାବାର୍ତ୍ତା ହଉଥିଲୁ ସେ କହିବା ମୁତାବକ ଯେ ତାଙ୍କୁ ସୂଚନା ଦିଆଯାଇଥିଲା ଯେ ପୁଲିଂ ପାର୍ଟି ଯେତେବେଳେ ତାଙ୍କର ଭୋଟ ବାକ୍ସ ନେଇକି ଆସିବା କଥା ସେ ସୂଚନା ଦେବା କଥା ପୋଲିସକୁ ଏବେ ଏକ୍ସକର୍ଟ ଦେବା କଥା ମଧ୍ୟ ସେ ବିନା ସୂଚନାରେ ପଳେଇ ଆସିଲେ ଯାହାଫଳରେ କି ଦୁର୍ବୃତ୍ତ ମାନଙ୍କୁ ସୁଯୋଗ ମିଳିଛି ବାଲଟ ବକ୍ସ ଲୁଟ୍ କରିବାର ସୁଯୋଗ ମିଳିଛି ବୋଲି ଯାହା ପୋଲିସ ପ୍ରଶାସନ ପକ୍ଷରୁ ସଫେଇ ଦିଆଯାଇଛି ଓକେ ପୋଲିସ କର୍ମଚାରୀଙ୍କ ଅସାବଧାନତା ହେତୁ ଏହି ଘଟଣା ଘଟିଛି ବୋଲି ଯାହା କହିପାରିବା କିନ୍ତୁ ପ୍ରତାପ ପୋଲିଂ କର୍ମଚାରୀମାନେ କ'ଣ କହୁଛନ୍ତି ସେହି ଦୁଇ ଜଣ ଦୁର୍ବୃତ୍ତ କୁଆଡୁ ଆସିଲେ ଏବଂ ବାକ୍ସ ନେଇ କୁଆଡେ ଗଲେ ସେମାନେ କିଛି ଧମକ ଦେଉଥିଲେ କି କ'ଣ କହୁଥିଲେ ସେମାନେ କିଛି ସେ ସମ୍ପର୍କରେ ସେମାନେ କିଛି ସୂଚନା ଦେଇଛନ୍ତି ଦେଖନ୍ତୁ ଯୋଉ ପୁଲିଂ ପାର୍ଟିମାନେ ରହିଛନ୍ତି ସେମାନେ କୌଣସି ପ୍ରକାର ସୂଚନା ଦେବାକୁ ମନା କରୁଛନ୍ତି ଏବଂ ସେମାନେ ଯାହା କହିବା କଥା ଅଚାନକ ସେମାନଙ୍କୁ ଆସିକି ଅଟକେଇଲେ ଗାଡ଼ିକୁ ଅଚାନକ 7-8 ଜଣ ଆସିଥିଲେ ଏବଂ ଅଚାନକ ଉଠେଇ ନେଲେ ବକ୍ସ ଉଠେଇ ନେଇ ପଳାଇ ଯାଇଥିଲେ ବୋଲି ଯାହା କହୁଛନ୍ତି ଯେହେତୁ ତାଙ୍କ ପାଖରେ ପୋଲିସ ଫୋର୍ସ ନଥିଲେ ଜଣେ ହୋମଗାର୍ଡ ରହିଥିଲା ପୋଲିସ ସଫିସିଏଣ୍ଟ ପୋଲିସ ଫୋର୍ସ ନଥିଲେ ଯାହାଫଳରେ ତାଙ୍କୁ ସୁଯୋଗ ମିଳିଥିଲା ଏବଂ ଉଠାଇ ନେଇ ପଳାଇଥିଲା ଯାହା ପ୍ରକାଶ କରୁଛନ୍ତି ତେବେ ଏପଟେ ପୋଲିସ ପ୍ରଶାସନ ପକ୍ଷରୁ ଏସପି କହୁଛନ୍ତି ଯେ କୋଡିନେସନ ଯାହା ଜଣାପଡ଼ୁଛି ଏମାନଙ୍କ ମଧ୍ୟରେ କୋଡିନେସନ ନାହିଁ ପୋଲିସ ପ୍ରଶାସନ ହଉ ବା ପ୍ରଶାସନ ମଧ୍ୟରେ କୋଡିନେସନ ନାହିଁ ଯେମିତିକି ବାଲଟ ବକ୍ସ ଗୁଡିକ ଯେତେବେଳେ ବ୍ଲକକୁ ସିଫ୍ଟ ହଉଛି ପୁଲିଂ ପାର୍ଟି ମାନେ ଯାଉଛନ୍ତି ତାଙ୍କୁ ଯଥା ସମ୍ଭବ ଯୋଉ ସୁରକ୍ଷା ଦବା କଥା କଡନ ଭିତରେ ନବା କଥା ବା ପୋଲିସ ଏସ୍କର୍ଟରେ ନବା କଥା ସେଥିରେ ନିଶ୍ଚିତ ଭାବରେ ତ୍ରୁଟି ରହିଛି ଯାହାଫଳରେ କି ବାଲଟ ବକ୍ସ ଲୁଟେଇଥିବା ଯାହା ଅନୁମାନ କରାଯାଉଛି ମଧ୍ୟ ଓକେ ବହୁତ ବହୁତ ଧନ୍ୟବାଦ ପ୍ରତାପ ଏଥିଲା ଆମ ପ୍ରତିନିଧି ଯିଏ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ